ପ୍ରଥମେ ମୁଁ ଫୋକସ୍ ପ୍ଲସ୍କୁ ପିଜ୍କୁ ନମସ୍କାର ଜଣାଉଛେ। ଆଉ ଆପଣ ଯେନ୍ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବାର ପୂର୍ବରୁ ମୁଁ ଗୋଟେ କଥା କହୁଛେ। କଳାହାଣ୍ଡି ସାଂସଦ କ୍ଷେତ୍ରରେ ଯେନ୍ ସର୍ଭେ ରିପୋର୍ଟ ବା ଏକ୍ଜିଟ୍ ପୋଲ୍ ଦେଖାଇଥିଲା ଫୋକସ୍ ପ୍ଲସ୍, ତାହା ବିଲକୁଲ 90% ସତ୍ ହେଇଛେ। ଆଉ ଯେନ୍ ଦୀର୍ଘ 24 ବର୍ଷର ଗୋଟେ ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାରୀ ସରକାର ଶାସନ କରି ଆସୁଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖୁସିର କଥା ଯେ ଆଜି ଭାରତୀୟ ଜନତା ପାର୍ଟି ପ୍ରଥମ କରି ଏକାକୀ ସରକାର ଗଢ଼ିଛି ଏବଂ ନବୀନ ପଟ୍ଟନାୟକ ହାରିବାର ସବୁଠାରୁ ମୁଖ୍ୟ କାରଣ ହେଲା ବହୁତ ଗୁଡ଼ିଏ ସମସ୍ୟାକେ ନେଇକରି। ଓଡ଼ିଶାର ବହୁତ ସମସ୍ୟା ଥିଲା, ଯାହାକି ଦାଦନ ସମସ୍ୟା, ଶିକ୍ଷା କ୍ଷେତ୍ରରେ କୌଣସି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ହସ୍ପିଟାଲରେ ଡାକ୍ତର ନଥିଲେ, ରାସ୍ତାଘାଟର ସମସ୍ୟା, ପାନୀୟ ଜଳର ସମସ୍ୟା, ଏମିତି ବହୁତ ପ୍ରକାର ଅନେକ ସମସ୍ୟା ଏବଂ ଦୁର୍ନୀତି। ପ୍ରତି କାମରେ ପିସି କାରବାର ଚାଲୁଥିଲା ଏବଂ 5T ବୋଲି ଯେଉଁ ଗୋଟେ ଯୋଜନା କରିଥିଲେ ତାହା ଗୋଟେ କପୋଳ କଳ୍ପିତ ଥିଲା, ଯାହାକି ବିଲକୁଲ ଗୋଟେ କୌଣସି ପ୍ରକାର ବ୍ୟବସ୍ଥା ହିଁ ନାହିଁ ସେଠି। 5T ଯାହା କରିଥିଲେ ଭିକେ ପାଣ୍ଡିଆନଙ୍କୁ ଧରିକିରି ଦୀର୍ଘ 24 ବର୍ଷ କୁଶାସନ ଚଳାଲେ, 5T ନାଁରେ ସବୁ ଲୁଟିକିରି ଖାଇଲେ, ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛେ। ଓଡ଼ିଶାବାସୀ ଗୁରୁତ୍ୱର ସହିତ ତାଙ୍କେ ନେଲେ ଏବଂ ତାଙ୍କୁ ଉଚିତ ଜବାବ ଦେଲେ। ତଥା ନବୀନ ପଟ୍ଟନାୟକର ବିଜେଡ଼ି ଦଳ ତ ହାରିଲା, ସେଟା ବଡ଼ କଥା ନାହିଁ, ସେ ନିଜେ ନବୀନ ପଟ୍ଟନାୟକ କଣ୍ଟା ମାଝିରେ ବି ହାରିଲେ। ଆଉ ତାଙ୍କୁ ସାଧାରଣ ଗୋଟେ ଡ୍ରାଇଭର କୁଲି ମଜୁରିଆ ଲୋକଟେ ଯିଏକି 3 ଟଙ୍କା ରୋଜଗାର କରୁଥିଲା ତା ସମୟରେ, ଆଜି ତାଙ୍କୁ ସେ ପରାସ୍ତ କରିଛନ୍। କଣ୍ଟା ମାଝି ବାସୀଙ୍କୁ ଧନ୍ୟବାଦ, ସେ ଭୋଟରମାନେ ବହୁତ ସ୍ୱାଭିମାନୀ। ଯେହେତୁ ନବୀନ ପଟ୍ଟନାୟକ ବିଜେପୁରରେ ଆସିଥିଲେ ଗତଥର ଆର ଉଠିଥିଲେ, ଆଉ 6 ଦିନ ପରେ ସେତେ ଆସନ ଛାଡ଼ି ଦେଇଥିଲେ, ସେ ଜିନିଷକେ ଲୋକଙ୍କୁ ମନକେ ଛୁଇଁଲା ଯେ ଆଜି କଣ୍ଟା ମାଝିରେ ବି ନବୀନ ପଟ୍ଟନାୟକ ଆସିଛନ୍। ଜିତିଲା ପରେ ସେ 4-5 ଦିନ ପରେ ଫେର ଛାଡ଼ିଦେବେ ସେ ଆସନକେ, ସେଥିର୍ଲାଗି ବୋଲି ତାଙ୍କୁ ଲୋକ ବରଦାସ୍ତ କଲେ ଆଉ ତାଙ୍କୁ ଉଚିତ ଜବାବ ଦେଲେ। ଦୀର୍ଘ ଦିନ ଧରି ଯେନ୍ ଶାସନ କରିଥିଲେ, ସେ ଶାସନରେ ଆଣ୍ଟି ଇନକମେନ୍ସି ହେଇଥିଲା, ସରକାର ବିରୋଧୀ ହାୱା ଆସିଥିଲା। ଏ ହାୱାର ମୌକାକେ ନେଇକରି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକେ ପହଞ୍ଚାଲା। ଆଉ ସବୁଠାରୁ ବଡ଼ ମୁଦ୍ଦା, ବିକାଶକେ ନେଇକରି ଯେତିକି କରୁଥିଲା, ପରବର୍ତ୍ତୀ ସମୟରେ ବିଜେପି ତାର ମାନେ ମୁଦ୍ଦାକେ ସେ ପରିବର୍ତ୍ତନ କଲା ଏବଂ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜେବାର ଉପରେ ଏବଂ ପରିକ୍ରମା ପ୍ରକଳ୍ପରେ ଯେନ୍ ଦୁର୍ନୀତି ହେଇଛି, 42,000 କୋଟି ଟଙ୍କାର କାରବାର ଯେନ୍ ଦୁର୍ନୀତି ହେଇଛି ତାର ଉପରେ, ଏବଂ ଯେନ୍ ପରିକ୍ରମା ରଥ ବୁଲାଲେ, ଘର ଘର ଭିକ୍ଷା କଲେ ଜଗନ୍ନାଥଙ୍କର ନାଁ ନେ, ତାର ଉପରେ ମୁଦ୍ଦା କରାଗଲା। ଏବଂ ଭିକେ ପାଣ୍ଡିଆନ ଜଣେ ଅଣ ଓଡ଼ିଆ ଅଫିସର ହିସାବରେ ଆସିକରି ଯେନ୍ ରାଜନୀତି କଲେ, ସମ୍ପୂର୍ଣ୍ଣ ବିଜେଡ଼ି ଦଳକେ ହ୍ୟାଣ୍ଡଲିଂ କଲେ, ସରକାରକେ ବି ହ୍ୟାଣ୍ଡଲିଂ କଲେ, ଏପରିକି ନବୀନ ପଟ୍ଟନାୟକ ପୁରା ଘେରାବନ୍ଦୀ ରଖିକରି ପୁରା ଶାସନକେ ପୁରା ଚାପି ଧରିଲେ। ଆଉ କୁଶାସନ କରବାର ଦ୍ୱାରା ଲୋକଙ୍କୁ ଏଇ ଜିନିଷଟା ଯେତେବେଳେ ପହଞ୍ଚିଲା, ବିଜେପି ଏଇ ଜିନିଷଟା ଯେତେବେଳେ ବାରମ୍ବାର ବିଭିନ୍ନ ପ୍ରକାର ସମାବେଶରେ କହିଲା, ଲୋକଙ୍କର ମନକେ ଛୁଇଁଲା, ଆଉ ସେଥିରେ ଉଚିତ ଜବାବ ଦେଲେ ଓଡ଼ିଶାବାସୀ। ଏବଂ ଆଜି ପରିବର୍ତ୍ତନ ଆସିଛେ, ନବୀନ ପଟ୍ଟନାୟକ ଆଜି ହାରିଛନ୍, ବିଜେଡ଼ି ଦଳ ଆଜି ପ୍ରାୟ ମାନେ ସମ୍ପୂର୍ଣ୍ଣ ଧୂଳି ଚାଟି ଦେଇଛନ୍। ଆଉ ଆଗାମୀ ଦିନରେ ବିଜେପି 5 ବର୍ଷ ନେଇ ସେ ଦୀର୍ଘ 25 ବର୍ଷ ଶାସନ କରିବା ବୋଲିକରି ଆମର ଓଡ଼ିଶାବାସୀ ଆଜି ଆଶା ବାନ୍ଧୁଛନ୍। ଏବଂ ଯେ ନୂଆ ସରକାର ଆସିଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମହନ୍ତ ଚରଣ ମାଝି, ତାଙ୍କର ଶପଥ ପାଠର 6 ଘଣ୍ଟା ଭିତରେ ସେ ଯେନ୍ 4-5ଟା ଜିନିଷ, 4-5ଟା ମାନେ ଯାହା ଯାହା ଜବାବ ଦେଇଥିଲା ବିଜେପି, ତାହାକେ ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିଛନ୍। ଯେନ୍ଟାକି ପ୍ରଥମ କାମ ହେଲା, ଶ୍ରୀମନ୍ଦିର 4 ଦ୍ୱାରକେ ଖୋଲିଛନ୍ ତୁରନ୍ତ ଏବଂ ନିଜେ ଯାଇକରି ପହଞ୍ଚିଛନ୍। ଦ୍ୱିତୀୟ ହେଲା MSP ଉପରେ ଯେନ୍ ଧାନ ମାନେ MSP ଯେନ୍ କହିଥିଲେ 3100 ଟଙ୍କା ଦେବାର ଲାଗି, ଆଉ ଓଡ଼ିଶାରେ ସେଟା 3100 ଟଙ୍କା ହେବାର ଲାଗି କ୍ୟାବିନେଟ୍ରେ ପାସ୍ କରିଛନ୍ ଏବଂ ତାକୁ ସାଇନ୍ ବି କରିସାରିଛନ୍। ଆଉ ଗୋଟେ କଥା ହେଲା ସାମ୍ବାଦିକ ଭାଇମାନଙ୍କୁ ଲୋକସଭା ଭବନକେ ଛାଡ଼ି ଦେଉଥିଲେ ଦୀର୍ଘ 4 ବର୍ଷ ହେଲା, ଆଉ ଆଜି ସେଟା ସବୁ ମାନେ ସମ୍ବାଦ ପେପର ମିଡ଼ିଆମାନଙ୍କୁ ଆଜି, ଏପରିକି ସୋସିଆଲ ମିଡ଼ିଆ ଲୋକଙ୍କୁ ବି ଆଜି ଲୋକସଭା ଭବନକେ ପଶି ପାରିବେ ସେ ସୁବିଧା ଦେଇଛନ୍। ତାର ବାହାରେ ନୂଆ ଯୋଜନା ଯେନ୍ଟା କେନ୍ଦ୍ର ସରକାର ଆଣିଛନ୍, ସୁଭଦ୍ରା ଯୋଜନା, ସେ ସୁଭଦ୍ରା ଯୋଜନାରେ ପ୍ରତି ମାଆମାନଙ୍କୁ 23 ବର୍ଷରୁ ଆରମ୍ଭ କରି 59 ବର୍ଷର ମହିଳା, ପ୍ରତ୍ୟେକ ମହିଳା, ଗରିବ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ବ୍ୟବସ୍ଥା କରିଛନ୍। ତାର ଉପରେ ବି ମୋହର ମାରିଛନ୍ ନୂଆ ଯେନ୍ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝି, ତାଙ୍କୁ ସେଥିପାଇଁ ମୁଁ ମୋ ନିଜ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଦେଖନ୍ତୁ ଆଜି ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍, ନୂଆ ମୁଖ୍ୟମନ୍ତ୍ରୀକୁ ନେଇକରି ନବୀନ ପଟ୍ଟନାୟକ ସହିତ ତୁଳନା ବି କରୁଛନ୍ ଯେ କାହିଁ ନବୀନ ପଟ୍ଟନାୟକ
କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, ଏସବୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବି ଆଜି କହି ଚାଲୁଛନ୍। କିନ୍ତୁ ମୋହନ ମାଝି ଜଣେ ଏପରି ଲୋକ ବ୍ୟକ୍ତିତ୍ୱ ଯିଏକି ଗୋଟେ ସାଧାରଣ ଶିଶୁ ମନ୍ଦିର ଟିଚରରୁ ଆରମ୍ଭ କରିକି ସରପଞ୍ଚ ପର୍ଯ୍ୟନ୍ତ ଆରମ୍ଭ କରିକି ଧୀରେ ଧୀରେ ସେ ଚେୟାରଥରର ବିଧାୟକ ଆଉ ସେ ବିଧାୟକ ଦଳର ମୁଖ୍ୟ ସଚେତକ ବି ଥିଲେ। ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛେ, ତାଙ୍କର ବିଧାନସଭାରେ ଭଲ ପରଫର୍ମାନ୍ସ ଅଛେ, ତାର ବି ବହୁତ ଲୋକଙ୍କର ନଜିର ଅଛେ। ଏବଂ ସେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ BA LLB, ସେ ଜଣେ ଓକିଲ। ତ ତାଙ୍କୁ ଆମେ ନିଶ୍ଚିତ ଭାବେ ବିଶ୍ୱାସ କରୁଛୁ, ସେ ଯେନ୍ ଆସବାର ସାଙ୍ଗେ ସାଙ୍ଗେ ଯେନ୍ କାମ ଆରମ୍ଭ କରିଛନ୍, ଯେନ୍ ପ୍ରକାର ଲୋକଙ୍କୁ ଭେଟୁଛନ୍, ଲୋକ ଯେନ୍ ପ୍ରକାର ତାଙ୍କୁ ଭେଟି ପାରୁଛନ୍, ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ନବୀନ ପଟ୍ଟନାୟକ ଯେତିକି କାମ କରିଥିଲେ ତାଠାନୁ 10 ଗୁଣା କାମ ନିଶ୍ଚିତ ଭାବେ ହେବା ବୋଲି ଆମେ ଆଶା କରୁଛୁ। ସମସ୍ୟା ମୁଖ୍ୟତଃ ଗଞ୍ଜାମ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳ ଆଉ କଣ୍ଟାବାଞ୍ଜି ଏରିଆ। ଏଇଟା ବହୁତ ଦାଦନ ଦାଦନ ଶ୍ରମିକର ଏରିଆ, ଇନୁ ବହୁତ ଲୋକ ଅନ୍ୟ ରାଜ୍ୟକେ ବି ଦାଦନ ଖଟି ଯାଏସନ୍। ଆଉ ଏଇ ସମସ୍ୟା କେନ୍ତା ସମାଧାନ ହେବା, ଦୀର୍ଘ 24 ବର୍ଷର ସରକାର କରି ନାଇଁ ପାରି, କିନ୍ତୁ ଆଗାମୀ ସରକାର ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର କଳକାରଖାନା କରିକରି ଏବଂ ଚାଷ୍କେ ଯେତେବେଳେ ଗୋଟେ ବିଜନେସ୍ ବାଣିଜ୍ୟ ହିସାବରେ ନେଇଛନ୍ ଏବଂ ଯେନ୍ 3100 ଟଙ୍କା କରିଛନ୍ କ୍ୱିଣ୍ଟାଲ ପିଛା ଧାନ, ନିଶ୍ଚିତ ଭାବେ ଲୋକ ଚାଷ୍ରେ ବି ଖୁସିରେ ବିଭିନ୍ନ ମାନେ ଯେଉଁ ଉଚ୍ଚ ଶିକ୍ଷିତ ପିଲାମାନେ ଥିଲେ, ବେକାରୀ ହେଇଥିଲେ, ସେମାନେ ବି ଚାଷ୍ କରିବା ଲାଗି ଆଗ୍ରହ ପ୍ରକାଶ କରିବେ, ଯାହାଫଳରେ ବେକାରୀ ସମସ୍ୟା ଦୂର ହେବା, କଳକାରଖାନା ହେବା, ଏଇ ଜାଗାରେ ବହୁତ ବିଭିନ୍ନ ପ୍ରକାର କାମ ଯେତେବେଳେ ହେବା ନିଶ୍ଚିତ ଭାବେ ଇନ ଲୋକ କାମ ପାଇବେ। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଲା, ଲୋକ ଅଫିସ୍କେ ଗଲେ ଅଫିସରମାନେ ସାଧାରଣ ଲୋକମାନଙ୍କୁ ବିଲକୁଲ ଖରାପ ଚକ୍ଷୁରେ ଦେଖୁଥିଲେ, ଖରାପ ବ୍ୟବହାର ଦେଖାଉଥିଲେ, କଥା ନାଇଁ ଶୁଣୁଥିଲେ। ତାର ଉପରେ ନୂଆ ଯେନ୍ ମନ୍ତ୍ରୀ ମଣ୍ଡଳ ହେଇଛେ, ସେ ମନ୍ତ୍ରୀମାନେ ତାଗିଦ କରିସାରିଲେ ନା, ସବୁ ତାଙ୍କର ମାନେ ଅଫିସରମାନଙ୍କୁ ଡାକିକରି, ସଚିବମାନଙ୍କୁ ଡାକିକରି କଥା ହେଇଛନ୍, ସେମାନଙ୍କୁ ତାଗିଦ କରିଛନ୍, ବାରମ୍ବାର କହୁଛନ୍ ଯେ ସମସ୍ତଙ୍କୁ ଠିକ୍ ବ୍ୟବହାର ଦିଅ, ସମସ୍ତଙ୍କର କାମ କର, ନହେଲେ ତମେ ଓଡ଼ିଶା ଛାଡ଼ିକରି ପଳାବ। ଏଇଭଳିଆ ଆଜି ଧମକ ବି ଦେଇସାରିଛନ୍ ଉପମୁଖ୍ୟମନ୍ତ୍ରୀ ଆମର କନକ ବର୍ଦ୍ଧନ ସିଂହଦେଓ। ଏବଂ ଯେନ୍ ପାଣି ସମସ୍ୟା ନେଇକରି 1.5 ମାସ 2 ମାସ ତଳେ ଏବେ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ମହନ୍ତ ଚରଣ ମାଝି, ତାଙ୍କୁ ଯେନ୍ ପୋଲିସ ଦୁର୍ବ୍ୟବହାର ଦେଖେଇଥିଲା ତାକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ। ସେ ଜଣେ ବିଧାୟକ ଲୋକଙ୍କର ପାଣି ସମସ୍ୟାକେ ନେଇ ଯେତେବେଳେ ଆନ୍ଦୋଳନ ହଉଥିଲା ରାସ୍ତା ଉପରେ, NH ଉପରେ, ସେ ତାଙ୍କୁ ଡାକିଥିଲେ ସେନର ମହିଳାମାନେ, ଏବଂ ସେ ନିଜେ ଯେତେବେଳେ ଥାନାକୁ ଯାଇଥିଲେ ତାଙ୍କର ଅଞ୍ଚଳ, ସେ ଥାନାକୁ ଥାନା ବାବୁ ତାଙ୍କୁ ଖରାପ ବ୍ୟବହାର ଦେଖେଇଥିଲା, ଯେନ୍ତାକି ବସବାର ଲାଗି ଚେୟାର ବି ଅଫର୍ ନେଇ କରିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତି ମାନେ ଧକ୍କା ଦେଇକରି ବାହାରିଲା ଭଳିଆ ବ୍ୟବହାର ଦେଖାଇଥିଲେ। ଆଉ ସେଥିଲାଗି ଆମେ ତାଙ୍କୁ ନିନ୍ଦା କରୁଛେ। ଆଉ ଆଜି ଯେନ୍ ସରକାର ଆସିଛନ୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର କଥା, କିନ୍ତୁ ସେ ନିଜେ ମୁଁ କାଲି ନ୍ୟୁଜରେ ଦେଖୁଥିଲି ଯେ ତାଙ୍କୁ ସେ କ୍ଷମା କରିଦେଇ ସାରିଛନ୍। ଆଉ ସେଭଳିଆ ସରକାରକେ, ସେଭଳିଆ ମୋହନ ମାଝି, ଶ୍ରୀଯୁକ୍ତ ମୋହନ ମାଝି, ଯିଏକି ଆଜି ନୂଆ ସରକାର ମୁଖ୍ୟମନ୍ତ୍ରୀ, ସେ କ୍ଷମାର ଯିଏ କ୍ଷମା ଦେଇପାରସି ଛୁଟିଆ ଛୁଟିଆ କଥାକେ ସେ ଗୁରୁତ୍ୱ ନେଇନି, ଯେହେତୁ ସେ ତାଙ୍କର ଦେହକେ ନେଇ ନେଇକରି ସେ କ୍ଷମା ଦେଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଆଉ ବିଭିନ୍ନ ସମସ୍ୟା ଯେନ୍ ଅଛେ, ଆମର PC କାରବାର ଯେନ୍ ଚାଲୁଥିଲା ବ୍ଲକରେ ହଉ, ତହସିଲ ଅଫିସରେ ହଉ, ସ୍କୁଲ ଡିପାର୍ଟମେଣ୍ଟରେ ହଉ, ବିଭିନ୍ନ ପ୍ରକାର ସମସ୍ୟା, ଥାନାରେ ବି ଯେନ୍ ଲୋକଙ୍କୁ ଯେନ୍ ପଇସା ନେଇକରି କାରବାର କରୁଥିଲେ, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଆଜି ଯେନ୍ ସରକାର ଆସିଛନ୍, ସବୁ ନୂଆ ନୂଆ ଯୁବକ ମାନେ ଆସିଛନ୍ ମନ୍ତ୍ରୀ ହେଇକରି, କ୍ୟାବିନେଟର ମନ୍ତ୍ରୀ ହେଇକରି, ଆଉ ସେମାନେ ତାଙ୍କର କାମ ଯେନ୍ ପ୍ରକାର ଆରମ୍ଭ କରିଛନ୍, ତାଙ୍କ ଷ୍ଟାର୍ଟିଂରୁ ଯେନ୍ ପ୍ରକାର ଆରମ୍ଭ କରୁଛନ୍, ଯେ ସେମାନେ ନିଶ୍ଚିତ ଭାବେ ସରକାରକେ ମାନେ ରାଜ ଯେନ୍ ଦୀର୍ଘ 24 ବର୍ଷ ଧରିକରି ଯେନ୍ ରାଜୁଡ଼ା ଶାସନ ଚାଲୁଥିଲା ବା ରାଜତନ୍ତ୍ର ହିସାବରେ ଚାଲୁଥିଲା, ଅଫିସର ରାଜ ଚାଲିଥିଲା, ସଚିବମାନଙ୍କର ରାଜ ଚାଲିଥିଲା, ଆଜି ସେ ରାଜ ନେଇ ଚଲେ, ଏବେ ମନ୍ତ୍ରୀମାନଙ୍କର ରାଜ ଚାଲବା, ଏଇଟା ହେଉଛି ଲୋକତନ୍ତ୍ର ବା ଏଇଟା ହେଉଛି ଗଣତନ୍ତ୍ର। ଆର୍ ଦୀର୍ଘ ଯେନ୍ 24 ବର୍ଷ ଧରିକରି ପ୍ରଜା ପିଲା ରଜା ହେଇ ଆସୁଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛେ। ଏଇଟା ହେଉଛି ଗଣତନ୍ତ୍ର ହେ, ସାଧାରଣ ଲୋକମାନଙ୍କର ସରକାର ହେ, ସାଧାରଣ ଲୋକମାନେ ଯାହାକେ ଚାହିଁବେ ଗୋଟେ ସାଧାରଣ ଲୋକ ଯାଇକରି ମୁଖ୍ୟମନ୍ତ୍ରୀ ହେଇପାରବା, ସାଧାରଣ ଲୋକ ଯାଇକରି ପ୍ରଧାନମନ୍ତ୍ରୀ ହେଇପାରବା, ଆଉ ସେଇ ଜିନିଷଟା ଭାରତୀୟ ଜନତା ପାର୍ଟି କରିକିରି ଦେଖେଇଛେ। ଆଜି ଯେନ୍ ମୁଖ୍ୟମନ୍ତ୍ରୀ ହେଇଛନ୍, ସେ ଜଣେ ସାଧାରଣ ପରିବାରରୁ ଯାଇଛନ୍, ଆଉ ଆଜି ସେ ଓଡ଼ିଶାର ଗୋଟେ ଏତେ ବଡ଼ ଆସନରେ ବସିଛନ୍। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରର ଗୋଟେ ନମୁନା ନିଶ୍ଚିତ ଭାବେ। ଆଜି ଯେନ୍ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଛନ୍, ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଯେନ୍ ସରକାର ଆସିଛେ, ନୂଆ ସରକାର ଆସିଛେ, ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ସେ ଯାହା ଯାହା ବି ପୂର୍ବରୁ ନାରୀ ପ୍ରତି ଯେନ୍ ଅନ୍ୟାୟ କରାଯାଇଛେ, ହତ୍ୟା କରାଯାଇଛେ, ଗଣଦୁଷ୍କର୍ମ କରାଯାଇଛେ, ପରି ଭଳିଆ ହତ୍ୟା, ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ ବିକ୍ରି କରାହେଇଛେ, ତାର କିଡ଼ନୀ ବନ ବିକ୍ରି କରିବା ଲାଗି ଛୋଟ ଛୋଟ ଛୁଆ ଆଜି ନିଖୋଜ ହେଇଯାଇଛନ୍, ଏ ସବୁ କେସ୍ର ନିଶ୍ଚିତ ଭାବେ ପର୍ଦ୍ଦାଫାସ ହେବା ଏବଂ ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବା, ଯେହେତୁ ତାର ଉପରେ ସମସ୍ତେ ଆଜି କଣ୍ଟା ଭିଡ଼ିଛନ୍ ଯେ ନିଶ୍ଚିତ ଭାବେ CBI ତଦନ୍ତକେ ସେମାନେ ମାନେ କରାବେ। ନିଶ୍ଚିତ ଭାବେ ଆଜି ସରକାର ଆସିଛନ୍, ନିଶ୍ଚିତ ଭାବେ CBI ତଦନ୍ତ ହେବା ଏବଂ ନିଶ୍ଚିତ ଭାବେ ଦୋଷୀ ମାନେ ଦଣ୍ଡ ପାଇବା ହେବାର କଥା। ନବ ଦାସର ଗୋଟେ ଏତେ ବଡ଼ ହେଭିୱେଟ୍ ନେତା ଥିଲେ, ସେ ଆଗାମୀ ଦିନର ହୁଏତ BJD ଦଳର ସେ ମୁଖ୍ୟମନ୍ତ୍ରୀ ହେବା ଭଳିଆ ପ୍ରାର୍ଥୀ ବି ସେ ଥିଲେ, ତାଙ୍କୁ ଜାଣିଶୁଣି କରି ପାଣ୍ଡିଆଙ୍କର ହାତ ନିଶ୍ଚିତ ଭାବେ ଥିବା ବୋଲି ସମସ୍ତେ
আলোচনা করছেন, সারা সমগ্র ওড়িশাবাসী তার উপরে চর্চা করছেন। নিশ্চিত ভাবে পাণ্ডিয়ানকর এইখানে হাত থিবা, কিন্তু দুর্ভাগ্যর কথা হত্যা হেলা পরে বি তাঙ্কর সে গুলি নেই মিললা। আশ্চর্যর কথা সে যেন মানে যেন বন্ধুকরে তাঙ্কু গুলি মরা হইতিলা সে গুলি গুলি আজি পর্যন্ত নেই মিললা। অরুণ বোথরা সে কেসকে নেইথিলে আর সেটাকে চপাই দেইছন। আউ তাঙ্কর ঝিও আহুরি দুর্ভাগ্যর কথা যে তাঙ্কর ঝিও দীপালি দাস সে কেসকে লড়বার লড়বার কথা কিন্তু সে নেই লড়ি করি তাঙ্কর পদ লালসারে সে এমএলএ হবার লালসারে সে গত থর সে চুপ করে দেলে এবং এমএলএ টিকিট পাইলা সে খুশির সহিত এমএলএ হয়ে গেলে, কিন্তু বর্তমান সে হারিছন। হারলা পরে সে নিজে অনুমান করবার কথা, নিজে দীপালি দাসকে এই কেসকে মানে ওপন করবার কথা, কিন্তু দুর্ভাগ্য যে সে করবে কি না করবে তাঙ্কর উপরে কথা। কিন্তু নিশ্চিত ভাবে ভারতীয় জনতা পার্টি সে কেসকে বি গুরুত্বর সহিত নেবা এবং সেটা বি নিশ্চিত ভাবে সিবিআই তদন্ত করবা বলে আমি আশা করি। মমিতা মেহের কেস উপরে সিধা সড়ক মানে অভিযোগ হইতিলা যে কলাহান্ডির বিধায়ক এবং গৃহমন্ত্রী শ্রীযুক্ত দিব্যশঙ্কর মিশ্রঙ্কু তাঙ্কর উপরে ইলিগেশন আইছিলা, আউ সেটাকে সেমান যেহেতু সে গৃহ বিভাগরে থিলে সে কেসকে সে চপাই দেইথিলে। আর পরবর্তী সময়ে গোবিন্দ করবি মধ্য জেল ভিতরে আমি যাহা অনুমান করছি তাকে হত্যা করা যাইথিলা, আর সেই কেসকে বি সেমান চাপি দেইছন। এবং মমিতা মেহেরর বড় বাপা সে বিজেডি দলর লোকঙ্কর সহিত কিছি ফালিস করি করি সে কেসকে সে তাঙ্কর পরিবারকে চপাই দেবার লাগি করিথিলে। কিন্তু আজি যেন কণ্টা বাঞ্জিরে মুখ্যমন্ত্রী নিজে লড়াই করুথিলে আর সেনে লক্ষ্মণ বাগ সে জিতিকরি যেন যাইছন, গোটে সাধারণ পরিবারর গোটে কুলি মজুরিয়া পরিবারর যেন যাইছন, সে আজি নিশ্চিত ভাবে কসম খাইছন যে সে নিশ্চিত ভাবে মমিতা মেহের কেসকে আউ থরে রি ইনভেস্টিগেশন করাবে এবং সিবিআই কে তদন্ত করবার লাগি বিধানসভার সে দাবি উপস্থাপন করবে এবং সেই নিশ্চিত ভাবে সেই কেসটা সিবিআই তদন্ত করবা। আর আগামী দিনে যে দোষী থাকবে সে নিশ্চিত ভাবে ধরা পড়বা এবং মমিতা মেহেরকে ন্যায় মিলবা, এটা আমি আশা করছি।